ଭାରତର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଦ ଲାର୍ଜେଷ୍ଟ ଟେମ୍ପଲ୍ ଇନ୍ ଇଣ୍ଡିଆ? ଆର ଠିକ୍ ଉତ୍ତରଟି ହେଲା ଥିରୁରଙ୍ଗନାଥ ସ୍ୱାମୀ ମନ୍ଦିର। କେଉଁ ଭାରତୀୟ ସହରକୁ ମୁକ୍ତାର ସହର ଭାବରେ ଜଣାଶୁଣା? ହୁଇଚ୍ ଇଣ୍ଡିଆନ୍ ସିଟି ଇଜ୍ ନୋନ୍ ଏଜ୍ ଦ ସିଟି ଅଫ୍ ପର୍ଲସ୍? ଆର ଠିକ୍ ଉତ୍ତରଟି ହେଲା ହାଇଦ୍ରାବାଦ, ଦ କ୍ୟାପିଟାଲ ଅଫ୍ ତେଲେଙ୍ଗାନା। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦକୁ ଆମେ ମୁକ୍ତାର ସହର ଭାବରେ ଜାଣୁ। ନୋବେଲ ପୁରସ୍କାର ପାଇବାରେ ଭାରତର ପ୍ରଥମ ବ୍ୟକ୍ତି କିଏ ଥିଲେ? ହୁ ୱାଜ୍ ଦ ଫାଷ୍ଟ ପର୍ସନ୍ ଫ୍ରମ୍ ଇଣ୍ଡିଆ ଟୁ ରିସିଭ୍ ନୋବେଲ ପ୍ରାଇଜ୍? ଆର ଠିକ୍ ଉତ୍ତରଟି ହେଲା ରବୀନ୍ଦ୍ରନାଥ ଟାଗୋର। କିଏ ଭାରତର ମହାନ ବୃଦ୍ଧ ଭାବରେ ଜଣାଶୁଣା? ହୁ ଇଜ୍ ନୋନ୍ ଏଜ୍ ଦ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ? ଆର ଠିକ୍ ଉତ୍ତରଟି ହେଲା ଦାଦାଭାଇ ନାରୋଜୀ। ଟେନିସରେ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ହୁ ୱାଜ୍ ଦ ଫାଷ୍ଟ ଇଣ୍ଡିଆନ୍ ୱୁମେନ୍ ଟୁ ୱିନ୍ ଏ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଇନ୍ ଟେନିସ୍? ଆର ଠିକ୍ ଉତ୍ତରଟି ହେଲା ସାନିଆ ମିର୍ଜା। ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଦ ସ୍ମଲେଷ୍ଟ ୟୁନିୟନ ଟେରିଟୋରୀ ଅଫ୍ ଇଣ୍ଡିଆ? ଆର ଠିକ୍ ଉତ୍ତରଟି ହେଲା ଲକ୍ଷଦ୍ୱୀପ ବା ଲାକ୍ଷାଦ୍ୱୀପ। ମନାଲିର ପ୍ରସିଦ୍ଧ ପାହାଡ଼ ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? ଦ ଫେମସ୍ ହିଲ୍ ଷ୍ଟେସନ ଅଫ୍ ମୋନାଲି ଇଜ୍ ଲୋକେଟେଡ୍ ଇନ୍ ହୁଇଚ୍ ଷ୍ଟେଟ୍? ଆର ଠିକ୍ ଉତ୍ତରଟି ହେଲା ହିମାଚଳ ପ୍ରଦେଶ। କେଉଁ ଭାରତୀୟ ରାଜ୍ୟକୁ ଭଗବାନଙ୍କ ନିଜସ୍ୱ ଦେଶ ଭାବରେ ଜଣାଶୁଣା? ହୁଇଚ୍ ଇଣ୍ଡିଆନ୍ ଷ୍ଟେଟ୍ ଇଜ୍ ନୋନ୍ ଏଜ୍ ଦ ଗଡ୍ସ ଓନ୍ କଣ୍ଟ୍ରି? ଆର ଠିକ୍ ଉତ୍ତରଟି ହେଲା କେରଳ। ଭାରତୀୟ ସମ୍ବିଧାନର ଜନକ ଭାବରେ କିଏ ଜଣାଶୁଣା? ହୁ ଇଜ୍ ନୋନ୍ ଏଜ୍ ଦ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍? ଆର ଠିକ୍ ଉତ୍ତରଟି ହେଲା ବି.ଆର୍. ଆମ୍ବେଦକର। କେଉଁ ଭାରତୀୟ ସହର ଆନନ୍ଦର ସହର ଭାବରେ ଜଣାଶୁଣା? ହୁଇଚ୍ ଇଣ୍ଡିଆନ୍ ସିଟି ଇଜ୍ ନୋନ୍ ଏଜ୍ ଦ ସିଟି ଅଫ୍ ଜୟ? ଆର ଠିକ୍ ଉତ୍ତରଟି ହେଲା କୋଲକାତା।